ଗୋଟେ ଜଙ୍ଗଲ ଅଛି, ବାଇଶପଲ୍ଲୀ ଅଭୟାରଣ୍ୟ ଭିତରେ ଗୋଟେ ଗାଁ ଅଛି ଚଡ଼ାପଲ୍ଲୀ, ତା ଭିତରକୁ ଆସି ମୋରଦାନ ଅଛି। ବର୍ତ୍ତମାନ ରାତି ଅଧରେ ପୁରା ପଛପଟେ ଦେଖିଥିବ ପୁରା ଘୋର ଜଙ୍ଗଲ, କିଛି ନାହିଁ। ବର୍ତ୍ତମାନ ଯାଉଛୁ ଆମେ ଗୋଟେ ଗାଁକୁ ଯେଉଁଥିରେ କି ଦେଶୀ କୁକୁଡ଼ା ଖୋଜିବା ପାଇଁ ଯାଉଛୁ। ଦେଶୀ କୁକୁଡ଼ା ଜଣଙ୍କଠୁ ଆଣିକି ରାତିରେ ଆଜି ଭୋଜି ହେବ, ପୁରା ଭିଡ଼ିଓ ଭୋପାଲ ଦେଖେଇବେ। ଆଜି ଦେଶୀ କୁକୁଡ଼ା ଖୋଜିବା ପାଇଁ ଯାଇଥିଲୁ ଗୋଟେ ଗାଁକୁ, କିନ୍ତୁ ସେ ଗାଁରେ କେହି କୁକୁଡ଼ା ଫୁକୁଡ଼ା ଦେଲେନି ଆମକୁ। ଭାବିଲେ କେଉଁଠୁ ଆସିଛନ୍ତି କ'ଣ ଆସିଛନ୍ତି, ଭାବିକି ଡରିଗଲେ ବୋଧେ। ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ ଆଉ ଗୋଟେ ଜାଗାକୁ। ଭାଇ ଗାଡି ଚଲାଉଛନ୍ତି ଭାଇ, ମୁଁ ତାକୁ ଅଲ୍ ଓଡ଼ିଶା ଜଙ୍ଗଲ ଭାରି ଭୟଙ୍କର ଭାଲୁ ଜଙ୍ଗଲ। ଦେଶୀ କୁକୁଡ଼ା ଆଉ ବାରହା ଗୋଟେ ଶିକାର ହେଇଥିଲା ଏଇ ପାଖରେ, ସେ ମାଂସଟା ଆମେ କଲେକ୍ଟ କରି ଆକ୍ଚୁଆଲି ଯାଇଥିଲୁ। ଜେନେରାଲି ଏଗୁଡ଼ା ସବୁ ଲୋକମାନେ ସହଜେ ଦିଅନ୍ତିନି, ଆଉ ଆମର ଯେଉଁ ଗେଟ୍ଅପ୍ ଆଉ ଗାଡ଼ି ଫାଡ଼ି ଦେଖିକି ଏପଟ ଲୋକ ସବୁ ଡରିଗଲେ, କହିଲେ କୋ ଫରେଷ୍ଟ ଅଫିସର କି କିଏ କାଳେ ଆସିଥିବ ବୋଲି ଭାବିକି, ସିଏ ଆଉ କହିଲେ ଯେ ନା ନା ଆମ ପାଖରେ ଆଉ କିଛି ନାହିଁ, ସବୁ ସରିଗଲା, ସବୁ ଦେଇଦେଲୁ, ଆଉ କିଛି ନାହିଁ ବୋଲି ସବୁ ମିଛ ସତ କହି ଆକ୍ଟିଂ କରିଗଲେ। ଆମେ ଟିକେ ମଜୁରୀ ବାଡ଼ି ଯିବୁ, ମଝି ବାଡ଼ି କୁକୁଡ଼ା ପୁଡ଼ାଟେ ନେଇକି ଆସିବୁ, ଆମେ ଗଲେ ଦେବେନି। ଆଉ ନାଇଁ ତମେ ଗଲେ ଦେବେନି, ତମେ ଟିକେ ବାବା ଲୋକ ଭଳିଆ ଦେଖୁଛ, ଏଇ ବୁଲେଟ୍ ବୁଲେଟ୍ ଦେଖିଦେଲେ ଲୋକ ଦେବେନି। ଆଉ ଆମକୁ ଟିକେ ଯାଇକି ଯେଉଁ ମଫସିଲିଆ ପିଲା ଆମେ ଯିବ, ଯୋଉଟା କାମ କର ତମେ ଯାଇ କୁକୁଡ଼ା ଆଣିବାକୁ ଯାଅ, ଆମେ ଏପଟେ ଯାଇକି ମଉସା ମାଉସୀଙ୍କ ଘରଠି ତମେ ବସ୍ତା ମାନେ ବାକି ସବୁ ଜିନିଷ ପତ୍ର ଆରେଞ୍ଜ କରୁଛ ଆଉ, ହେଲା ଠିକ୍ ଅଛି। ଇଏ ହେଉଛି ଟିପିକାଲ ଟ୍ରାଇବାଲ ଏରିଆ, ଏଇଠି ଲୋକମାନେ କେମିତି ରହୁଛନ୍ତି ଆମେ ସେଇଟା ଏକ୍ସପ୍ଲୋର କରିବା ପାଇଁ ଆକ୍ଚୁଆଲି ମୁଁ ଆସିଥିଲି। ଟ୍ରାଇବାଲ ଏରିଆରେ ବି ଲୋକ ମାନେ ସବୁବେଳେ ଲାଇଟ୍ ନାହିଁ, କେମିତି ଘର କେମିତି ଇଏ, ଆମମାନେ ତ ସବୁବେଳେ ଭଲ ଜାଗାରେ ଭଗବାନ ଦୟାରୁ ଭଲସେ ରହିଛୁ, ଏମିତିଆ ଜାଗାରେ ବି ଲୋକ କେମିତି ରହୁଛନ୍ତି ସେଇଟା ମୁଁ ନିଜେ ରହିକି ନିଜେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ଗାଁ ଭିତରକୁ ବର୍ତ୍ତମାନ ଆମେ ଆସିଲୁ, ମଉସା ଘରୁ କେବେ ଆସିକି ହରିଗଲ ହରିଗଲ ମଉସା ଶୋଇ ପଡ଼ିଲାଣି ବୋଧେ। ଗୋଟେ ବହୁତ ବଢିଆ ଜିନିଷଟେ ମୁଁ ଦେଖୁଛି, ଚାଲ ଦେଖେଇ ସରପ୍ରାଇଜ ଗୋଟେ। ବର୍ତ୍ତମାନ ଦେଶୀ ମହୁଲି ପିଓର ରନ୍ଧା ହେଉଛି ଏଠି, ଟ୍ରାଇବାଲ ଲୋକଙ୍କର ସେଇଟା ତାଙ୍କର ଗୋଟେ କୌଶଳ, ସେଠି ମାନେ ସେମାନେ ଜାଣିଛନ୍ତି କିନ୍ତୁ କରାହୁଏ। ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ଗୋଟା ସବୁ ଚୁଲିରେ ବସିଛି, ତା ଉପରେ ଗୋଟେ ମାଟି ହାଣ୍ଡି, ତା ଉପରେ ଆଉ ଗୋଟେ ହାଣ୍ଡି, ତା ଉପରେ ଗୋଟେ ରସ, ଏଇଠି ପାଇପ୍ଟା ଲାଗିଛି। ଆମର ଲିକର ଯେମିତି ତିଆରି ହୁଏ ପୁରା ଏଇଠି, ସେଇ ପିଓର ଲିକରଟା ଏଇଠି ତିଆରି ହେଉଛି। ଏଇଠି ନିଆଁଟା ସବୁ ଜିନିଷ ଗୁଡ଼ା କେଉଁଠି ଅଛି, ମହୁଲିଟା ଏଇ ଭିତରେ ଅଛି, ଆଉ ଏଇ ହାଣ୍ଡିଟାରେ କ'ଣ ଅଛି, ତା ଭିତରେ ଗୋଟେ ପଟା ଅଛି, ଆଉ ତା ଉପରେ ଏଇଟା ପାଣି ହାଣ୍ଡିଟା, ଏଇଠୁ ଯାଉଛି ଗ୍ୟାସ୍ଟା ଯାଇକି ସେଇଠି କଲେକ୍ଟ ହେଉଛି। କେଉଁଥିରେ କଲେକ୍ଟ କେଉଁଥିରେ କରୁଛ, ଦେଇ ଦେଇ କେମିତି ହେଉଛି, ଆରେ ବାଃ ଦେଖନ୍ତୁ କେମିତି କଲେକ୍ଟ ହେଉଛି ଏଠି। ପ୍ରତ୍ୟେକ ବାବା ଗଲେ ବୋଲି ମିଳିଲା ନା ଇଏ ଆକ୍ଚୁଆଲି ଆମର ଯେ ପ୍ୟାଣ୍ଟ ପିନ୍ଧା ପ୍ରତ୍ୟକ୍ଷ ବାବା ବୁଝିଲ କି, ଇଏ ଧୋତି ପିନ୍ଧିକି ସୋ କରନ୍ତିନି ମାର୍କେଟକୁ, କଳିଯୁଗର ବାବା ଆମେ, କଳିଯୁଗର ବାବା ଇଏ ଆକ୍ଚୁଆଲି ଯୋଉ ଜିନିଷ କରନ୍ତି ଠିକ କରନ୍ତି। ଆମ ପାଇଁ କହିଗଲେ କଥା ଦେଇକି କିନ୍ତୁ ଆଣିକି ଆସିଲେ, ଆର ଖାଲି ଜୁସ୍ଟା ପିଇ ଦେବେ ଓ ଝାଳ, ଆପଣ ବିଶ୍ୱାସ କରିବେ ଜ୍ୱର ଛାଡ଼ିଯିବ, ଜ୍ୱର ଦେହ ପା ଯାହା ଥିବ ଅରିଜିନାଲ ସୁପ୍ ଯୋଉଟା କି ତମେ ଚାହିଁଲେ ବି ପାଇପାରିବନି। ଓକେ ଆମେ ବର୍ତ୍ତମାନ ବାହାରିଲୁ, ଗରମ ପାଣି, ଗରମ ପାଣି ହବ, ତାକୁ ବୁଡ଼ା ହବ, ହଳଦୀ ଗୁଣ୍ଡ ମରା ହବ, ଗରମ ପାଣି ବୁଡ଼ା ହବ, ସେକା ହବ ନିଆଁରେ, ବୋନ୍ରେ ତମେ ଯୋଉ ଇଂଲିଶରେ କହୁଛ ବୋନ୍ କାଠ ଜାଳିକି ତାକୁ ସେକା ହବ, ତାପରେ ଯାଇକି ପିସ୍ ପିସ୍ କରି କଟେଇ ଖିଆ ହବ। ଇଏ ହେଉଛି ବାବା ଖାନା, ମାଛ ଖା, ମାଂସ ଖା, ଅଣ୍ଡା ଖା, ଶୁଖୁଆ ଖା, ଆମିଷ ଖା, ନା କ୍ଷୀରି ଖା, ଖେଚେଡ଼ି ଖା, ପୋଲଉ ଖା, ଅରୁଆ ଭାତ ଖା ନା। ହରିଭଲ ହରିଭଲ ବାବା, ଏଇଠି ମାଉସୀ ଭାତଟା ବସେଇଛନ୍ତି ଆମ ପାଇଁ, ବହୁତ ବଢିଆ ମାଉସୀ, ଦେଶୀ ଦେଶୀ ଉଷୁନା ଚାଉଳ, ଔଷଧ ସାର ପିଡ଼ିଆ ଏଥିରେ ପଡ଼ି ନାହିଁ।
ଆମେ ଦେଶୀ ପିଲା, ଖାଇବୁ ଖାସି, ପିଇବୁ ଦେଶୀ, ବୁଲିବୁ ହସି ହସି, ଆମେ ହେଲୁ ଦଶପଲ୍ଲାବାସୀ। କ'ଣ କହିଲା? ଖାଲି 6 kg ଖାସି ଖାଇବା ଟଙ୍କା 2500 ବାହାର କରିବ। ଠିକ୍ ଅଛି, ଓକେ ଓକେ। ଖାଲି 1 ବାବାଙ୍କୁ ଦେଖିବା, ଯୋଉଠୁ ବୃତ୍ତଙ୍ଗ ନଦୀ ବାହାରିଛି, ଯୋଉ ଚାବୁକାରୁ ଏଡ଼େ ବଡ ନଦୀ ଯାଇକି ସମୁଦ୍ର ଯୋଉ ମହାନଦୀ ଗର୍ଭରେ ମିଶିଛି, ସେ ନଦୀର ମୂଳ ସ୍ଥାନ ଦେଖିବା ଖାଲି, ଏଠୁ ମାତ୍ର 50 km। ଓକେ, ମଉସା, ଇଏ ମଉସା ଯିଏକି ଆଜି ଆମକୁ ଭାତ ଡାଲି ମାଂସ ଦେଇକି ବଞ୍ଚେଇକି ରଖିଛି ଆଜି ରାତିକ ପାଇଁ ତା ଘରେ। ବୁଢା ବୁଢ଼ୀ ଦୁଇ ଜଣ, ତାଙ୍କର କେହି ନାହାନ୍ତି, ଆମେ ସମସ୍ତେ ଆଜିକି ରାତିକ ପାଇଁ ଆମ ପୁଅ ଝିଅ। ଭାତ ମାଉସୀ ବସେଇ ଦେଇଛନ୍ତି, କୁକୁଡ଼ା ତ ଜଷ୍ଟ ଆଣିକି ଆମେ ଆସିଲୁ, ବର୍ତ୍ତମାନ ଆମେ ଯାଉଛୁ ମସଲା ମସଲି ଆଣିବା ପାଇଁ ଜଣଙ୍କ ପାଖକୁ। ମସଲା ଦୋକାନ ବର୍ତ୍ତମାନ ଯିବା ଭାଇ, ଆମର ବହୁତ ଅନୁରୋଧରେ ଦୋକାନ ବର୍ତ୍ତମାନ ଖୋଲିବେ, ମସଲା ଟିକେ ନେଇ ଆମେ ରାତିରେ ଜୀବନଯାପନ କରିବା। ଇଏ ହେଉଛି 22 ପଲ୍ଲୀ ଅଭୟାରଣ୍ୟ, ଓଡ଼ିଶାର ବଡ଼ ଜଙ୍ଗଲ, ଯେଉଁଠି ନାନା ପ୍ରକାର ଜୀବଜନ୍ତୁ ଆଜିକା ଦିନରେ ବଞ୍ଚିକି ଅଛନ୍ତି। ଆପଣ ବି ଦେଖିବେ ରାତିରେ ଚାହିଁଲେ ବି ଜୀବଜନ୍ତୁ ଦେଖେଇଦେବୁ, ବାଘଠାରୁ ହାତୀଠାରୁ ବାଲୁଠାରୁ ଆପଣଙ୍କୁ କ'ଣ ପେଣ୍ଡେରା କୁଟୁରା ବାରହା ଘୁଷୁରୀ ଯାହା ଚାହିଁବେ ଆପଣଙ୍କୁ ଦେଖେଇ ଦେଇପାରିବୁ। ଏ ଜଙ୍ଗଲ ଭିତରେ ନାନା ପ୍ରକାର ପକ୍ଷୀଜନ୍ତୁ ସବୁ ଦେଖେଇ ଦେଇପାରୁ। ଭାଇ ଏଠି ଦୋକାନ ଖୋଲିଲେ, ତାଙ୍କ ତାଟିକି ଆମେ ନିଜେ ଏଠି ଖୋଲୁଛେ ବର୍ତ୍ତମାନ। ଭାଇଙ୍କ ଦୋକାନ ଏଠି ମାଳ ମସଲା ଦୋକାନ ଗୋଟେ ଦେଖେଇ ସବୁକିଛି ତ ଆଭେଲେବୁଲ ଅଛି, ଆଉ କ'ଣ କହୁଛ? ଚିକେନ୍ ରୋଷେଇଟା ଚାଲିଛି ବର୍ତ୍ତମାନ, ପିଓର୍ ଦେଶୀ ଚିକେନ୍, ମାଳୁଆ ଦେଶୀ ତାକୁ ଦେଖିଦେବା। ଚିକେନ୍ ଚିକେନ୍ ପାଣିଟା ବର୍ତ୍ତମାନ ବାହାରି ପଡ଼ିଲାଣି, ଆଉ ମସଲା ତାକୁ ବସେଇ ଦେବି। ଦେଶୀ ଚିକେନ୍ ଖାଇବାର ମଜା ତ ଅଲଗା, କିନ୍ତୁ ଦେଶୀ ଚିକେନ୍ ଖାଇବାର ମଜା ଦାଟୁ ଜଙ୍ଗଲ ଭିତରେ ଏମିତି ଗୋଟେ ଜାଗାରେ ସେଇଟା ତାର ଟେଷ୍ଟକୁ ଆହୁରି ଡବଲ କରିଦେବ। ଭାଗ୍ୟ ଖରାପ ହେଲେ ଚଢ଼େଇଆ ବୋଲି ବାମ ଦେଖିବ, ଭାଗ୍ୟ ଖରାପ ହେଲେ, କିନ୍ତୁ ଆମ ଭାଗ୍ୟ ଭଲ ଅଛି ବୋଲି ଆମେ ଆଜି ରାତିରେ ଚଢ଼େଇଆ ବୋଲି ଉପଭୋଗ କରୁଛୁ। ମୁଁ ହେଲି ପ୍ରତ୍ୟକ୍ଷ ବାବା, ବିନା ଧୋତି, ବିନା ଜଟା, ବିନା କୌପିନି, ବିନା କଠଉ, ବିନା ତିଳକ, ବିନା ମାଳିରେ ଆମେ ହେଲୁ ବାବା ଏରିଆର। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପଦ ନରହରି, କର୍ମ କଷଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ, କର୍ମଟି ନାନା ଦୁଃଖ ଦେଇ କିଞ୍ଚି ଯେ ସୁଖ ନାହିଁ ତଇଁ। ଚିକେନ୍ ରୋଷେଇଟା ବର୍ତ୍ତମାନ ଚାଲିଛି, ଆଉ ପାଖପାଖି ହବା ହେଇ ଆସିଲାଣି, କଷା ହେଉଛି ପ୍ରବଳ, କାରଣ ଦେଶୀ ଚିକେନଟା ଆମର ଯଦି ସଫିସିଏଣ୍ଟ କଷା ନ ହବ ତାହେଲେ ସେଟା ଟିକେ ଟାଣ ରହିଯିବ। କଷାଟା ମେନ୍ ଜରୁରୀ, ଜଙ୍ଗଲୀ ମାଂସ ନା, ବ୍ରଏଲର ଛୋଡ଼ିଲେ 5 ମିନିଟ୍ରେ ହେଇଯିବ, 10 ମିନିଟ୍ରେ ହେଇଯିବ ପାରିବ। ହଁ ହଁ ଭାଇ, ମାଟି ଚୁଲିରେ ଘାଣ୍ଟିଲା ବେଳୁ ଆଖିରୁ ପାଣି ବାହାରି ପଡ଼ୁଛି। ଟିକେ ସମୟ ତାର ଆଉ ଟିକେ ପାଣି ବାହାରି ପଡ଼ିଲେ ପୁଣି ଆଉ ଥରେ ଟିକେ କଷା ହବ। ପୁରା ଦେଶୀ ଚିକେନଟା ପୁରା ରେଡି ହେଇଯାଇଛି, ଆଜି ଆମେ ଖାଉଛୁ ଦେଶୀ ଚିକେନ୍, ପିଆଜ, ଆମ୍ବ ସଡ଼ା, ପୁରା ପିଓର ଦେଶୀ ଆମ୍ବ ସଡ଼ା। ଦେଶୀ ଚିକେନଟା ଟେଷ୍ଟ କରିବା, ଆଉ ଦେଖିବା ବର୍ତ୍ତମାନ କେମିତି ହେଇଛି। ବର୍ତ୍ତମାନ ରବିବାର ଦୁଇଥର ଖାଇଲେଣି, ଆତ୍ମାନଙ୍କୁ ପ୍ରଥମ ଥର ଟେଷ୍ଟ କଲେ ମୁଁ ଅନୁଭୂତ କରୁଛି। ଏଇ ଜୁସ୍ଟାକୁ ପିଇଦେଲେ ରୋଗ ଜ୍ୱର ଯାହା ଥଣ୍ଡା କାଶ ସବୁ ଏକଦମ ଇଣ୍ଟରନାଲ ସବୁ କ୍ଲିଅର ହେଇଯିବ। ଟିକେ ପିଇଦେବା ଜୁସ୍ଟାକୁ ବି ଭାଇ। କେମିତି ଲାଗୁଛି ଟେଷ୍ଟ? ଜଙ୍ଗଲ ଭିତରେ ମାଟି ଘରେ ରହି ଦେଶୀ ଚିକେନ ରନ୍ଧା ହଉଛି, ଖାଇଲୁ ଅଲଗା ପ୍ରକାର। କୋଉ ରେଷ୍ଟୁରାଣ୍ଟ, କୋଉ 5-star ରେଷ୍ଟୁରାଣ୍ଟ ବି ଏମିତି
ମଜା ଦେଇପାରିବ। ଖାଇବାଟା ଏତେ ଭୋପାଲ ହେଇଛି ମାନେ ପାଟିରେ ଏକ୍ସପ୍ରେସ କରି ସେଟା କହିହେବନି, ଖାଲି ଯାହା ଟେଷ୍ଟ କରି ଫିଲ୍ କରିହେବ। ଖାଇବା ପିଇବା ସାରିକି ବର୍ତ୍ତମାନ ଆମେ ଗୋଟେ ମଠକୁ ଆସିଯାଇଛୁ, ସେ ମଠଟା ମୁଁ ଦେଖୁଛି। ଏଇଠି ଆଜି ଶୁଆ ହବ ରାତିରେ। ଚାଲିଛି କାମ, ଆର କମ୍ପ୍ଲିଟ ହେଇନି, ହେଇଯିବ ବହୁତ ଜଲ୍ଦି। ଆମର ସ୍ପେଶାଲ 5-star ହୋଟେଲ ମଠ, ଏ ମଠର ନାଁ ହେଉଛି ବ୍ୟାଚଲର ମଠ। ଯେତେ ବ୍ୟାଚଲର ବାବା ଆସିବେ ଏଠି, ଅନ୍ବ୍ୟାଚଲର ବାବା ଆସିବେନି ଏଠି, ତେଣୁ ଯେତକ ସବୁ ବ୍ୟାଚଲର ସବୁ ଏ ମଠକୁ ୱେଲକମ୍। ଏଇ ବ୍ୟାଚଲର ମଠରେ ଯିଏ ମେମ୍ବର ହେବାକୁ ଚାହୁଁଛି ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବଂ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ତାହେଲେ ତମମାନେ ଅଟୋମେଟିକ୍ ଏ ବ୍ୟାଚଲର ମଠର ମେମ୍ବର ହେଇଯିବ। ଯେବେ ଚାହିଁବ ଏ ଏରିଆକୁ ଆସିବ, ଏ ମଠ ସମସ୍ତଙ୍କ ପାଇଁ ଅଲୱେଜ୍ ଓପନ୍। ଏଇଟା ବର୍ତ୍ତମାନ ଆମର ନ୍ୟାଚୁରାଲ ବେଡ୍, ଆପଣ ତଳେ ଶୋଇବେ, ତକିଆ ନାହିଁ, ଫକିଆ ନାହିଁ, କିଛି ନାହିଁ। ବେମାର କେବେ ବି ଜୀବନରେ ଆଟାକ୍ କରିପାରିବନି, କାରଣ ସ୍ପାଇନାଲ କଟ ଷ୍ଟ୍ରେଟ୍ ହେଇଗଲା, ସମ୍ପର୍କ ରହିଲା, ମାଟିରେ ସମ୍ପର୍କ ରହିଲା। ଇଏ ଆମ ମା କୋଳରେ ବର୍ତ୍ତମାନ ଆମେ ଶୋଇଛୁ, ମାଟିରେ ମଣିଷ ମାଟିରେ ଦିନେ ଯିବ, ନ୍ୟାଚୁରାଲ ଏସି ବେଡ୍ ଏତେ ଖଟ ଏତେ ମାର୍ବଲ ଏସି ପିଠି ଜାଡିବ। ଗୁଡ୍ ମର୍ଣ୍ଣିଂ ଇଣ୍ଟରନେଟ୍, ମଠଟାକୁ କାଲି ମୁଁ ଠିକ୍ସେ ଦେଖେଇ ପାରିନଥିଲି, ତ ମୁଁ ଭାବିଲି ଆଜି ସକାଳୁ ଉଠିକି ଆରାମସେ ଘରର ଗୋଟେ ଟୁର୍ ଦେବି କେମିତି ମଠଟା ହେଇଛି। ଇଏ ହେଉଛି ବାବାଙ୍କର ମଠ, ବ୍ୟାଚଲର ମଠ। ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଆଉ ଟିକେ କିଛି କିଛି କାମ ହେବ ଏ ରୁମ୍ଟାରେ, ଯେଉଁଠି ବାବାଙ୍କର ଫଟୋ ଫଟୋ ସବୁ ଲାଗିବ, ତାଙ୍କର ଏଠି ସିଂହାସନରେ ତାଙ୍କୁ ସ୍ଥାପନା କରାହେବ। ଏଇଠି ଆମେ କାଲି ରାତିରେ ଶୋଇଥିଲୁ। ବର୍ତ୍ତମାନ ଭାତ ଆଉ ଡାଲମା ରୋଷେଇ ଚାଲିଛି, ଡାଲମା ଭିତରେ ଅମୃତଭଣ୍ଡା ପଡ଼ିଛି ଆଉ ଖାରୁ ଫୁଲ ପଡ଼ିଛି, ପ୍ରତ୍ୟେକ ବାବାଙ୍କୁ ଟିକେ ସମସ୍ତେ ଦେଖିଦିଅ। ବର୍ତ୍ତମାନ ଏଠି ଭାତ ଆଉ ଡାଲମା ରୋଷେଇ ହେଇଛି, ବର୍ତ୍ତମାନ ଭାତ ଡାଲମା ଖାଇକି ତାପରେ ଆମେ ବାହାରିବୁ ଶିକାର କରି, ସ୍ପେଶାଲ ଜିନିଷ ଅଣା ହେଇଛି ଦେଖେଇ ଦେଉଛି। ଧନୁ ରହିଲା ପୁରା ତୀର, ଆଉ ରହିଲା ଆମର ଅସ୍ତ୍ର, ଏଇଟାକୁ ନେଇକି ବର୍ତ୍ତମାନ ଏସବୁ ଜିନିଷ ନେଇକି ବର୍ତ୍ତମାନ ଆମେ ଶିକାର କରିବାକୁ ଯିବୁ। ଜଙ୍ଗଲି କୁକୁଡ଼ା ହଉ କି ଯାହା ବି ଆମର ପାଖରେ ପଡ଼ିଲା ତାକୁ ଆଜି ଶିକାର କରିବାକୁ ଟ୍ରାଏ କରିବୁ, ଯଦି ହେଲା ତ ହେଲା, ନହେଲେ ନାହିଁ ଫେରିକି ଆସିବା କଥା। ଆଉ ଖାଉଛୁ ଖାସି, ପିଉଛୁ ଦେଶୀ, ବୁଲୁଛୁ ହସି ହସି, ଆମେ ହେଲୁ ଦଶପଲ୍ଲା ବାସୀ, ଆମ MLA ଥିଲା କାଶୀ ସିଏ ଗଲା ବାସୀ, ବର୍ତ୍ତମାନ ଆଇଲେ ଭାଇ ହସି ହସି, ସିଏ ଯାହା କରୁଛନ୍ତି ଆମେ ସବୁ ଦେଖିକି ଖୁସି। ଭାଇ ବହୁତ ବହୁତ ମଜାଦାର ଲୋକ, ବହୁତ ତାଙ୍କ ପାଖରେ ରହିଲେ ତାଙ୍କର ପୁରା ଦିନ ଯାକ ପୁରା ହସି ହସି ପେଟ ମାଟିଯିବ। ବର୍ତ୍ତମାନ ଗାଧେଇବା ପାଇଁ ଆମେ ଗୋଟେ ପୋଖରୀକି ଯାଉଛେ ଚାଲି ଚାଲି, ସ୍ପେଶାଲ ଦାନ୍ତ କାଠି ବାବା ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ଇଏ ହେଲା ଅଙ୍କୁଲ, ଇଏ ହେଲା ଲାହାଲ ବେଲି, କୌଣସି ଦାନ୍ତର ରୋଗ ରଖିବ ନାହିଁ, ସବୁ ସଫା କରିଦେବ, ସ୍ପେଶାଲ ଦାନ୍ତ ଦାନ୍ତ ଘଷା ହବ। ଏବେ ସେଇଠୁ ପୋଖରୀ ଅଛି, ସେ ପୋଖରୀରେ ଗାଧା ହବ। ପିଓର ଦାନ୍ତେ କାଠି, ପିଓର ଉଷୁନା ଚାଉଳ, ପିଓର ମଟନ, ପିଓର ଚିକେନ, ଦେଶୀ ଚିକେନ, ଦେଶୀ ଅଣ୍ଡା, ଖାଇବ ଝୋଳ ବାହାରିବ ପାଟିରୁ ନାଳ। ସୁଇମିଂ ପୁଲ ଟାୟାର ଧରିକି ତମେ ଟ୍ୟୁବ ଧରିକି ପହଁରିବ, ଏଇଠି ନ୍ୟାଚୁରାଲ। ଆଜ୍ଞା।
ଏଇଟା ମେ ଫେର ସୁସ୍ତି ପ୍ଲାଜା ସୁଇମିଂ ପୁଲ୍ ନୁହଁ, ଇଏ ହେଲା ଓଡ଼ିଶାର ଘୋର ଜଙ୍ଗଲ ଦଶପଲ୍ଲା ଇତିହାସ ପ୍ରସିଦ୍ଧ ବାଇଶିପଲ୍ଲୀ ଅଭୟାରଣ୍ୟର ଚଢ଼ାଇପଲ୍ଲୀ ଗ୍ରାମର ଏକ ପୋଖରୀ। ଏଭଳିଆ ଜୀବନ କେତେ ଶାନ୍ତି, ଆପଣମାନେ ନିଜେ ସବୁ ଜିନିଷ ଅଙ୍ଗେ ଲିଭେଇଲେ ଜାଣିପାରିବେ। ରୋଗ ତା ବାପା ଫରେନ୍ ଡକ୍ଟର ବି ପଳେଇବ, ରୋଗ ନାହିଁ। ଯାଉଛୁ ଆମେ ବର୍ତ୍ତମାନ ଅନୁସନ୍ଧାନ କରି କ'ଣ କ'ଣ ସବୁ। ଶୁଣ, ଏଇଟା ଆକ୍ଚୁଆଲି ଏଇପଟେ ରାତିରେ ଯିବା ଆସିବା କରିବା ଲୋକଙ୍କର ରାସ୍ତାଟା ଜଙ୍ଗଲକୁ, ଶିକାରୀମାନେ ଶିକାର କରିଯାଆନ୍ତି। ଏବେଠୁ ରେଡ଼ି କରିକି ଜାଗାରେ ଥିଲେ ସନ୍ଧ୍ୟା ଆଉ ଟିକେ ହେଲେ, ଟିକେ ସନ୍ଧ୍ୟା ହେଲେ ସବୁ ଜୀବଜନ୍ତୁ ଗୁଡ଼ାକ ଏଠୁ ଆସିବେ। ଆସିଲେ ଆମେ ଗୋଟେ ଜାଗାରେ ରହିକି ତାଙ୍କୁ ବର୍ତ୍ତମାନ ମାରିବୁ ଏଥିରେ ରାତିରେ। ବର୍ତ୍ତମାନ ଆମେ ବର୍ତ୍ତମାନ ଜଗିକି ରହିବୁ ଘଣ୍ଟେ ଦେଢ଼ ଘଣ୍ଟା। ଏଠି ଆକ୍ଚୁଆଲି ଏବେ ଆମେ ପାଞ୍ଚ ଦିନ ଦେଖିବା ରାତିରେ ଦେଖିଲେ ଖୋଜିଲେ ଏଇପଟେ ଆସୁଛନ୍ତି ବୋଲି ରାତିରେ ଆମେ ଶିକାର କରିବୁ, ବୁଝୁଛ ନା। ଘୋର ଜଙ୍ଗଲ ପୁରା, ଏଇଟା ଜଷ୍ଟ ଗାଁ ଛାଡ଼ିବୁ ଅଛନ୍ତି, କିନ୍ତୁ ଏଠି ଫାଶ ବସେଇବାକୁ ପଡ଼ିବ, ଘୋଡ଼ା ଲୁଚିକି ରହିବ ନା। ଏପଟେ ଘୋର ଜଙ୍ଗଲ, ଘୋର ଜଙ୍ଗଲ, ଏଠି ଶିକାର ବି ବହୁତ ବୁଲନ୍ତି ରାତିରେ। ଏପଟେ ରାସ୍ତା ଦେଇ ସବୁ ଯିବା ଆସିବା କରନ୍ତି, ଫରେଷ୍ଟର ମାନେ ଦେଖିଦେବେ ବୋଲି ସେମାନେ ଏଇ ଜଙ୍ଗଲ ରାସ୍ତା ଦେଇ